ଲଘୁଚାପର ରୂପ ନେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳମୁହଁ ହେବା ସମ୍ଭାବନା ପ୍ରଭାବରେ 16-17ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରାଜ୍ୟରେ 24 ଘଣ୍ଟାରେ 521 ନୂଆ ପଜିଟିଭ ଖୋର୍ଦ୍ଧାରୁ ସର୍ବାଧିକ 249 କଟକରୁ 60 18 ବର୍ଷରୁ କମ୍ 65 ଆକ୍ରାନ୍ତ ଚିହ୍ନଟ 5314ରେ ପହଞ୍ଚିଲା ମୋଟ ଆକ୍ଟିଭ କେସ୍ ସଂଖ୍ୟା ଆଜି ମଣ୍ଡପେ ମହାମାଈଙ୍କ ମହାନବମୀ ପୂଜା ଶକ୍ତିପୀଠରେ ପାରମ୍ପରିକ ନୀତିରେ ଦଶମୀ ପୂଜାର୍ଚ୍ଚନା ବିନା ଭକ୍ତରେ କଟକଣା ଭିତରେ ରୀତିନୀତି ସୋସିଆଲ ମିଡିଆରେ ମାଙ୍କ ପୂଜାର ହେଉଛି ଲାଇଭ ପ୍ରସାରଣ ଦ୍ରାସରେ ଦଶହରା ପାଳିବେ ରାଷ୍ଟ୍ରପତି ଆଜିଠୁ ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଲଦାଖ ଓ ଜମ୍ମୁ କାଶ୍ମୀର ଗସ୍ତ ସିନ୍ଧୁ ଦର୍ଶନ ପୂଜା ସହ ସନ୍ଧ୍ୟାରେ ଉଧମପୁରରେ ଜାପାନକୁ ଭେଟିବେ କାଲି କାର୍ଗିଲ୍ ୱାର୍ ମେମୋରିଆଲରେ ବୀର ଶହୀଦଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି ଏବଂ ପୁଣି ଆନ୍ଧ୍ରର ଦାଦାଗିରି ଓଡ଼ିଶା ସୀମାରେ ପଶି ଓଡ଼ିଶା ବିରୋଧରେ କରୁଛି ବୈଠକ ଫଗୁଣ ସେନେରିଠାରେ ମିଟିଂ ବେଳେ ଆନ୍ଧ୍ର ଅଧିକାରୀ ପଟ୍ଟାଙ୍କି ବିଧାୟକ ମୁହାଁମୁହିଁ ଜୋରଦାର ବିରୋଧ ପରେ ଫେରିଲେ ଆନ୍ଧ୍ର ଅଧିକାରୀ